ଆଧାର ନିକଟବର୍ତ୍ତୀ ସାନ ଓ ବଡ଼ ସଂଖ୍ୟା ମାନଙ୍କର ଗୁଣନ ପ୍ରକ୍ରିୟା। ଉଦାହରଣ 1 14 ଗୁଣନ 8। ଏଠାରେ ଆଧାର 10 ଏବଂ 14 ଆଧାର 10 ଠାରୁ 4 ଅଧିକ ଓ ଆଧାରରେ ଗୋଟିଏ ଶୂନ ଥିବା ହେତୁ ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ ଓ ଏହାକୁ ଲେଖିଲା ବେଳେ 14 ଯୁକ୍ତ 4 ଲେଖିବା। ଏବଂ ସାନ ସଂଖ୍ୟାଟି 8 ଆଧାର 10 ଠାରୁ 2 କମ, ତେଣୁ ଲେଖିଲା ବେଳେ 8 ବିୟୋଗ 2 ଲେଖିବା। ଯଥା 14 ଯୁକ୍ତ 4 ଗୁଣନ 8 ବିୟୋଗ 2। ପାଖରେ ଥିବା ଧନାଙ୍କ ଓ ଋଣାଙ୍କ ଧାରା ଅନୁସାରେ 2 ଋଣାଙ୍କ ଅଛି, ତେଣୁ 4 ଗୁଣନ 2 ଋଣାଙ୍କ ସମାନ 8 ଋଣାଙ୍କ। ଏବଂ ବାମ ପାର୍ଶ୍ୱରେ 14 ବିୟୋଗ 2 କିମ୍ବା 8 ଯୁକ୍ତ 4 ସମାନେ 12 ଲେଖିବା। ଏବଂ 8 ଋଣାଙ୍କ ଅର୍ଥ 8ର ପରମିତ୍ର ସମାନ 2। ଏବଂ ବାମ ପାଖ ଅଙ୍କରୁ 1 କମ ରଖିବା, ଅର୍ଥାତ୍ 2ରୁ 1 କମ କଲେ 1 ରହିବ ଏବଂ ଉତ୍ତର 112 ହେବ। ଉଦାହରଣ 2 97 ଗୁଣନ 115। ଏଠାରେ ଆଧାର 100 97 ଆଧାର ଠାରୁ 3 କମ, ତେଣୁ ଲେଖିଲା ବେଳେ 97 ବିୟୋଗ 03 ଲେଖିବା। ଏବଂ 115 ଆଧାର 100 ଠାରୁ 15 ଅଧିକ, ତେଣୁ ଏହାକୁ ଲେଖିଲା ବେଳେ 115 ଯୁକ୍ତ 15 ଲେଖିବା। ଏଠାରେ ଆଧାର 100ରେ 2ଟି ଶୂନ ଥିବା ହେତୁ ଡାହାଣ ପାଖରେ 2ଟି ଅଙ୍କ ରହିଲା, ଯଥା 97 ବିୟୋଗ 03 ଗୁଣନ 115 ଯୁକ୍ତ 15। ପୂର୍ବ ଋଣାଙ୍କ ଓ ଧନାଙ୍କ ଧାରା ଅନୁସାରେ 15 ଗୁଣନ 03 ଋଣାଙ୍କ ସମାନ 45 ଋଣାଙ୍କ ଓ ବାମ ପାର୍ଶ୍ୱରେ 97 ଯୁକ୍ତ 15 ବା 115 ବିୟୋଗ 03 ସମାନ 112। ଓ ପରବର୍ତ୍ତୀ ସୋପାନରେ 45 ଋଣାଙ୍କରୁ 5ର ପରମ ମିତ୍ର 5 ଓ ତାହାର ବାମ ପାଖ ଅଙ୍କରୁ 1 କମିଲେ, ଅର୍ଥାତ୍ ଋଣାଙ୍କ 4 ବିୟୋଗ 1 ସମାନ 5 ଋଣାଙ୍କ ଓ 5 ଋଣାଙ୍କର 5ର ପରମ ମିତ୍ର 5 ଏବଂ ତାହାର ବାମ ପାଖ ଅଙ୍କରୁ ଯଥା 2ରୁ 1 କମିଲେ 1 ହେବ ଏବଂ ଉତ୍ତର 11,155 ହେବ। ଉଦାହରଣ 3 1125 ଗୁଣନ 992। ଏଠାରେ ଆଧାର 1000 1125 ଆଧାର ଠାରୁ 125 ଅଧିକ, ତେଣୁ ଲେଖିଲା ବେଳେ 1125 ଯୁକ୍ତ 125 ଲେଖିବା। ଏବଂ 992 ଆଧାର 1000 ଠାରୁ 8 ସାନ, ତେଣୁ ଲେଖିଲା ବେଳେ 992 ବିୟୋଗ 008 ଲେଖିବା। ଏଠାରେ ଆଧାର 1000ରେ 3ଟି ଶୂନ ଥିବାରୁ ସଂଖ୍ୟା ଦୁଇଟିର ଡାହାଣ ପାର୍ଶ୍ୱରେ 3ଟି ଅଙ୍କ ରହିଲା, ଯଥା 1125 ଯୁକ୍ତ 125 ଗୁଣନ 992 ବିୟୋଗ 008।
125 ଗୁଣନ 008 ଋଣାଙ୍କ ସମାନ 1000 ଏବଂ 1 ଉପରେ ଋଣାଙ୍କ ଚିହ୍ନ ରହିବ ଓ ବାମ ପାର୍ଶ୍ୱରେ 1125 ବିୟୋଗ 008 କିମ୍ବା 992 ଯୁକ୍ତ 125 ସମାନ 1117। ଏଠାରେ ଡାହାଣ ପାର୍ଶ୍ୱରେ ଥିବା 1000ରେ 3ଟି ଅଙ୍କ ରହିବ, ତେଣୁ 1 ଋଣାଙ୍କ ହାସିଲ ହେବ ଓ ପରବର୍ତ୍ତୀ ସୋପାନରେ 7କୁ 1 ଋଣାଙ୍କ ସହିତ ଯୋଗ କଲେ 6 ହେବ ଏବଂ ଗୁଣଫଳ 11,16,000 ହେବ।